ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲରେ ଥିବେ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ସବୁ କ'ଣ ବନେଇଛନ୍ତି? ଏଇଟା କି ମାଛ କହିଲେ? ଆଜି ଆମେ ମାଛ, ଛୋଟ ମାଛ ତରକାରୀ କରିବା। ହେଲା, ମୁଁ ଟିକେ ଗାଁକୁ ଆସିଛି ହେରି। ଆମ ଗାଁରେ ଏମିତି ଚୁଲିରେ ଆମେ ରୋଷେଇ କରୁ। ହେଲା, ଆଉ ଛୋଟ ମାଛ ଟିକେ ତରକାରୀ କରିବା। ଦେଖିବା, ଆମ୍ବୁଲ ଦେଇକି ରାନ୍ଧିବା ଆଜି, କେମିତି ଲାଗୁଛି ଦେଖିବା। ମୁଁ ତ ପ୍ରାୟ ଟାଇମ୍ ଆପଣମାନଙ୍କୁ ସବୁ ସାଧା ଭିଡ଼ିଓ ପଠାଏ। ଆଜି ଟିକେ ମାଛ ତରକାରୀ ଟିକେ କରିବା, କାହିଁକି ନା ମୁଁ ଟିକେ ଖାଏନି ଆମିଷ। ସେଥିପାଇଁକା ମୁଁ ଟିକେ ପଠାଏନି, ପଠାଇ ପାରେନି ଆମିଷ ଭିଡ଼ିଓ। ଆଜି ଟ୍ରାଏ କରିଛି ଆମିଷ ଭିଡ଼ିଓ ପଠାଇବା ପାଇଁକା। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା, ଦେଖନ୍ତୁ, ଏଥିରେ ବେସର ଦେଇ କରିବା। ଫୁଟଣ ପକାଇକି ପିଆଜ ପକାଇଦେବା। ପିଆଜ ପକାଇକି ସେଥିରେ ବେସର ପକାଇଦେବା। ବେସର ପକାଇକି ଲଙ୍କାଗୁଣ୍ଡା, ତାପରେ ଖଡ଼ଗପୁର ଟିକେ ପକାଇ ତାକୁ ଟିକେ ପାଣି ଦେଇକି ଘାଣ୍ଟି ଦେବା। ତାପରେ ପାଣି ଦେଇକି ଘାଣ୍ଟି ଦେବା। ହେଲା, ସେଥିରେ ପାଣି ଦେଇ ଦେଇକି ସେଥିରେ ଆମ୍ବୁଲ, ଲୁଣ, ହଳଦୀ ଗୁଣ୍ଡା, ତାପରେ ମାଛ ତକ ପକାଇଦେବା। ଆମ୍ବୁଲ ଟିକେ ଦେଇଦେବା। ଆମ୍ବୁଲ ଦେଲେ ନା ବହୁତ ଟେଷ୍ଟ ଆସିଥାଏ। ଆପଣମାନେ ଦେଖିବେ, ଆମ୍ବୁଲ ଦେଇକି ରୋଷେଇ କରନ୍ତୁ, ପୁରା ବହୁତ ଟେଷ୍ଟ ଆସିଥାଏ। ଆଉ ମୋ ଝିଅ ତ କହିଲା, "ମାମା, ବହୁତ ଟେଷ୍ଟ ହେଇଛି।" ଆପଣମାନେ ଦେଖିକି କୁହନ୍ତୁ ନା କେମିତି ଲାଗୁଛି। ଆଉ ଦଶହରା କେମିତି ବନେଇଲେ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ହେଲା, ରହୁଛି। ନମସ୍କାର, ଜୟ ଜଗନ୍ନାଥ।